ହେଲା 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 ଦେଖ ଏଥର ଦେଖ ଏଥର ଦେଖ ଦେଖନ୍ତୁ ସେମାନେ ଏଥର ବହୁତ ଭଲ ଦେଖାହଉଛି ଆଜି ବେଶୀ ନୁହେଁ ଦୁଇ ପ୍ରକାର ଆଇଟମ୍ ହେଇଛି ତାହେଲେ ଏଟା ମାଛ ବେସର ମାଛ ମୁଣ୍ଡ ମାଛ ଅନ୍ତ ଆଳୁ ଜହ୍ନି ଯୁଗାଡୁଥିଲ ଦେଖିଥିଲେ ଆମମାନଙ୍କର ବି ଲଭ୍ ମ୍ୟାରେଜ୍ ତ ସେଇଥିପାଇଁ ଆମର ବାହାଘରକୁ ପ୍ରାୟତଃ 5 ବର୍ଷ ହେଇଗଲାଣି କିନ୍ତୁ ଶ୍ୱଶୁର ଘରଠୁ ଏପର୍ଯ୍ୟନ୍ତ ଗୋଟେ ତାଟିଆ ଗୋଟେ ଗିନା ବି ମିଳିନାହିଁ। ହଁ ହ୍ୟାଲୋ ନମସ୍ତେ ଗରମରେ କେମିତି ଅଛନ୍ତି ସମସ୍ତେ ଏଇଠି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି ଯଦି ଆପଣମାନଙ୍କ ଏ ଗରମରେ ତଳି ଜମି ସବୁ ଶୁଖି ଯାଉଥିବ ପାଣି ବୁଡ଼େଇବା ନିହାତି ଦରକାର ଆଦୁ ମଟର ମାନେ ଆଦୁ ପଇସା ଖର୍ଚ୍ଚ କରି ପାଣି ବୁଡ଼ାନ୍ତୁନି ଯାଇକି 15 ମିନିଟ୍ ସେ ଜମିରେ ଛିଡ଼ା ହେଇଯାଆନ୍ତୁ ଦେଖିବେ ଆପଣଙ୍କ ଦେହରୁ ଝାଳ ବୁଡ଼ିକି ସେ ଜମିଗୁଡ଼ା ବୁଡ଼ିଯିବ। ତ ମଜା କରୁଥିଲି ତ ସାଙ୍ଗମାନେ ମୁଁ ଆଜି ଆପଣମାନଙ୍କୁ ଆମ ଘର ଗଳି କନ୍ଦି ଆଗ ପଛ ସବୁ ଦେଖେଇବି ତ ଘର ଦେଖିବା ପୂର୍ବରୁ ଦେଖିପାରୁଥିବେ ଏ ଗରମ ପ୍ରବଳ ହେଉଛି ଗରମରେ ଫେସ୍ ଗୁଡ଼ାକୁ ସବୁ ଖରାପ ହେଇଯାଉଛି ଆଗ ଟିକିଏ ଫ୍ୟାସନ୍ ହେଇଯିବା ଦେଖିପାରୁଥିବେ ପଛରେ ଆମ ସଞ୍ଜୁ ମ୍ୟାଡ଼ାମ୍ ଫ୍ୟାସନ୍ ହେଉଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ବିୟୁଟି ପାର୍ଲର ଭିତରକୁ ଯାଇନି ଦେଖିନି ଖାଲି ବାହାର ପଟୁ ଦେଖିଛି କିନ୍ତୁ ତଥାପି ମୁଁ ବହୁତ ଭଲ ଫ୍ୟାସନ୍ କରେ ମୁଁ ସଞ୍ଜୁ ମ୍ୟାଡ଼ାମ୍କୁ ଫ୍ୟାସନ୍ କରିବି ହେଲା ଆଗ ତାଙ୍କୁ ଫ୍ୟାସନ୍ କରିଦେବା ତାପରେ ଦେଖିବା ଆମ ଘର ଆଗ ପଛ ଗଳି କନ୍ଦି ସବୁ। ତ ସଞ୍ଜୁର ସବୁ ସଜବାଜ ଜିନିଷପତ୍ର ଦେଖିପାରୁଥିବେ ପାଛିଆରେ ଅଛି ଆରମ୍ଭ କରିବା କେଉଁଥିରୁ କେଉଁଥିରୁ ଏଇଥିରୁ ଆରମ୍ଭ କରିବା ଏଇଟା ଧର ଏଇଟା ମୋ ହାତରେ ଦିଅ ଆଗ ତ ଏଇଟା ଦେଖନ୍ତୁ ସାଙ୍ଗମାନେ ଏଇଟା ହେଉଛି ପାରାଗୁଅ ଏଇଟା ପାରାଗୁଅ ନା କୁଆଗୁଅ ଯାହା ବି ହଁ ପାରାଗୁଅ କୁଆଗୁଅ କୁଆଗୁଅ କଳା ବାହାରେ ନା ଧଳା ବାହାରେ ଦେଖିଲ ତ କୁଆ କଳା ତେଣୁ ତା ଗୁଅ କଳା ବାହାରୁଥିବ ଏଇଟା ହେଉଛି ପାରାଗୁଅ ଆଗ ଏଇଥିରୁ ଆରମ୍ଭ କରିବା ଫ୍ୟାସନ ଲୁଗା ଉଠାଅ ରୁହ ରୁହ ମୁଁ ଯେମିତି ଫ୍ୟାସନ କରିବି ସେମିତି ଆଗରୁ ହେଇନଥିବ ହେଲା ରୁହ ରୁହ ତାପରେ ଏଇଟା ଏଇଟା ଖୋଲ ଏଇଟା ଟିକେ ହାତରେ ଦିଅ ଆଉ ଟିକେ ଦିଅ ହଁ ଥାଉ ହଁ ଏତିକି ଚଳିଯିବ ଦେଇକି ରହିଥାଉ ତାପରେ ଏପଟେ ଦେଖ ରୁହ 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 ରହିଥାଉ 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 ସରିନି ସରିନି ସରିଲା ପରେ ଯାହା କହିବ ରହିଯାଅ ସରି ହେଲା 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 ଦେଖ ଏଥର ଦେଖ ଏଥର ଦେଖ ଦେଖନ୍ତୁ ସେମାନେ ଏଥର ବହୁତ ଭଲ ଦେଖାହଉଛି ମୁଁ କେତେ ସୁନ୍ଦର ଫ୍ୟାସନ କରେ ଏଥର ଆପଣମାନେ କମେଣ୍ଟ କରି ଜଣେଇବେ ଦେଖାଅ ମୁହଁ ଦେଖାଅ ମୁହଁ ଦେଖାଅ ଯଦି ଆପଣମାନଙ୍କୁ ବି ଏମିତିଆ ଫ୍ୟାସନ ଦରକାର ତାହେଲେ ମୁଁ ଆଜି ଆମ ଘର ଏଡ୍ରେସ୍ ସବୁ କିଛି କହିବି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପଳେଇ ଆସିବେ ଆମ ଘରକୁ ଦେଲେ ଏମିତିଆ ଫ୍ୟାସନ କରିଦେବି ଦେଖ ଏବେ ସଞ୍ଜୁ ମୋତେ ଫ୍ୟାସନ କରିବେ ଦେଖିବା କର ଏଇଟା କ'ଣ ଏମିତିଆ କେଉଁ ଲିପଷ୍ଟିକ୍ ନାହିଁ ମୋ ଉଠରେ ବୁଲିବା ପାଇଁ ଦେଖ ବୁଲୁ ବୁଲୁ ଭାଙ୍ଗିଗଲା ଆହୁରି ଗୋଟେ ଅଛି ଦେଖିବ ମୁଁ କେମିତି ଦେଖାଉଛି ନିଶ୍ଚୟ ବହୁତ ଭଲ ଲାଗୁଥିବି ମାନେ ତାଙ୍କ ମେକଅପ୍ ଟା ଭଲ ଲାଗିଲା ନା ମୋ ମେକଅପ୍ ଟା ଭଲ ଲାଗିଲା କମେଣ୍ଟ କରିବ ଫ୍ୟାସନ ଭିତରେ ଆହୁରି ଗୋଟେ ଜିନିଷ ବାକି ରହିଗଲା ଲାଗିଲା ଲାଗିଛି ଏବେ ବହୁତ ଏବେ ଆହୁରି ସୁନ୍ଦର ଦେଖାଯାଉଛି। ତ ପ୍ରଥମେ ଘର ଦେଖିବା ପୂର୍ବରୁ ଆଗେ ଆମ ଏଡ୍ରେସ୍ଟା ଆମେ କହିଦେଉଛୁ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତ କୁହ୍ଲାଚଡ଼ ଗାଁ ଏ ଗାଁର ନାମ କୁହ୍ଲାଚଡ଼ ତ ଏଇ କୁହ୍ଲାଚଡ଼ ଗାଁରେ ଆମେ ରହୁଛୁ ଦେଖିପାରୁଥିବେ ପଛପଟେ ଆମ ଘର ତ ଘରର କେଉଁଠି କ'ଣ ଅଛି କ'ଣ ନାହିଁ ଆଜି ସଞ୍ଜୁ କହିବେ ସଞ୍ଜୁ ବତେଇବେ କୁହ କେଉଁଠି କ'ଣ ଅଛି ଘର ଆମର କ'ଣ କେମିତିଆ କୁହ ହଁ ଏଇଟା ତ ଘର ଆଉ କ'ଣ ଆଉ ଘର ଆମ ଆମ ନଡ଼ିଆ ଗଛଟା କିଏ ହଁ ପଛପଟେ ଗୋଟେ ନଡ଼ିଆ ଗଛ ଅଛି ଦେଖନ୍ତୁ ସେଇଟା କହିଲେ ଆଉ ହଁ ଆଗରେ କାକୁଡ଼ି ମଞ୍ଚା ମାନେ ଏମିତିଆ ଯେତେବେଳେ ଆମ ଘରକୁ ଆସିବେ ଯଦି ଆଗରେ କାକୁଡ଼ି ମଞ୍ଚା ଥିବ ସେଇଟା ହେଲା ଆମ ଘର ତାପରେ ହଁ ତୁଳସୀ ମନ୍ଦିର ଅଛି ଆହୁରି ଏପଟେ ରହିଗଲା ଏପଟେ ଲୁଗା ଶୁଖିବା ଦୌଡ଼ି ଲୁଗା ଶୁଖିବା ଦୌଡ଼ି ଆମର ଗୋଟେ ଟଙ୍ଗା ହେଇଛି ହଁ ପୁଇ ଗଛ ଅଛି ଚାଳ ଉପରେ ପୁଇ ଗଛ ମାଡ଼ିଛି ଆଉ ଆଡଜଷ୍ଟର ଉପରେ ଗୋଟେ ଜାଲ ପଡ଼ିଛି ଆଉ ଏଠି ତୁଳସୀ ମନ୍ଦିର ଆଉ ଏପଟେ କିଛି ଲାଗିଛି ଫୁଲ ମଣ୍ଡା ଫୁଲ ଗଛ ଅଛି ହଁ ସାଇଟ୍ରେ ସବୁ କେତେ ଗୁଡ଼ା ଫୁଲ ଗଛ ଏଠି ଧଳା ମନ୍ଦାର ଟଗର ଏଠି ଜାମରୁଳି ପଛପଟେ ଆହୁରି ଅଛି ଯିବା ପଛପଟକୁ ଆଗ ଆହୁରି ଉପରେ ଦୁଇଟା ସ୍ପିକର ଅଛି
बाजिया पाई होम थिएटर स्पीकर दुटा रूम रे छात पड़ी सारी आ बारंडा रे देखि पार्थियो एडजस्टर पड़ची आउ एपटे गोटे किचन माने रोसे घर आउ सेपटे आउ गोटे रोसे घर अछि रोसे घर पछर देखिबा आगो चालंतु घर भितरे पसिक देखि नबा आज संजू आमर गाइड काम को गाइड करिवे माने आमक माने आपन मानकु आगे बारंडा रे देखो हां आगो बारंडा देखिबा खट अछि हां शंकमल मल पत्थर रे खट पड़ची पत्थर काई पत्थर नाही तापरे बाक्स केते बड़ो बाक्स टे देखो ए बाक्स रे का हारो एडा बापा बुरो ए माने सुइबा सजबाज सब होची माने गुद्धुली पट्टा अछि तो सब जते सब बिछणा सजबाज से बाक्स भितरे पुराई की अछि एबे जीबा घर भितर को घर भितर देखिबा घर भितर पसिलारु देखा आउ तो प्रथमे टीवी देखा होची हां आइ टीवी ए टीवी टा आमे से माने हैदराबाद रु जते बेले रहउतलु सेते बेले आनथिलु प्राय तो 3-4 वर्ष होई जिवणी एबे टिके खराब हे गेलानी ता पिक्चर टिके खराब हे गेलानी आउ देखि पार्थे लागी वाईफाई आउ ए दुई दुईटा बिछणा सज देखु एटी पड़ी गोटे खट खट कहतु पलंग कहतु जहाँ भी होटी एपटे आ गए मशारी टाइम कहीं तीन जन गोटे खटरे हुए नी तो ये माँ पुओ शुंत मु तले शुए मोपाई मशारी टाइम मु तले शुए माँ पुओर खटरे शुंत कहीं शशुर घर एजाए किसी मिलनी बाहर के तो से समस्त मानते समस्त भाया नुह कि लोक भाया आम मान भी लव म्यारेज तो से आम बाहर को प्रायत 5 वर्ष हो गला कि शशुर घर टू एपर्त गोटे ताटिया गोटे गिना भी मिली ना तो से आडजस्ट करा पड़ी यहाँ पलंक मानते आम घर निजे या खट बा पलंक तल देख नि दुई दुईटा बाक्स अच्छी या भितर बहुत अमूल्य संपद अच्छी ठाकुर रखापी जगह ना सांग मैंने देखु ये कंटा बाड़े की फटो रखाई ये पूजा हुए आ लक्ष्मी अच्छा सभा उपरे तापरे जीवा आउ गोटे घर भितर को मानने यहाँ हूँ भाई घर या भितर देखिपारे शशुर शाशुघर सबकि मिली पलंक सेपट को बाक्स गड्रेज सबकि मिली तेणु जहाँ गोटे बाहर पर मिलवा कथा सबकि भितर देखिपारे तो या भितर को जीवानी अच्छा मैंने आम दुईटा रोसे घर आई घर बहुत मानते एकदम पूरा स्टैंडर्ड नंबर वन रोसे घर कहीं ता करू करू बहुत पैसा से गुड़ाए पैसा खर्च हो जाए मैंने देखिपारे मो पछपटे मानने बाउँशर तैयारी भितरे पड़ी जरी तापर पड़ी एगुड़ा दलमा एगुड़ा मान यो युवा अच्छी युवा पड़ी ताऊपर एटा को कहते कौन हुगुला हुगुला आम एट हुगुला कहू तो नदी पाखु काटी आड़ी या पड़ी एमती स्टैंडर्ड रोसे घर आप घर तो निश्चय नथिबो तो देखि पार्थिवे किछि रोसे वास चलती माने बहुत किछि गोटे बढ़िया आइटम टे रोसे वास होउछि बढ़िया लगुच आउ संजू मैडम एपटे चूली फुंका फुंकी कार्यक्रम चलती चूली जलुनि बुधे से सकाळ उठिकि मुह धोई ना मु तीन थर खंडे धोई सारिणी सकाळ पुरु आज्ञा हाँ देख छुआ देखी छुआ देखी तो साई देखी कह संजू मुह धोई ना बोली आज ये कौन होते गुड़ा आलु देखिपारे के गुड़ा आलु आज हाँ कौन हम हाँ सी जाणीगला मत जाए कहना ना अच्छा आज एत गुड़ा आलु तुम कौन पाई अच्छा अच्छा तो मुझे देखेदेवी आपण मानक आज भाई जो घर कम चलकर न्यूटाल पड़ू तो से तरकारी सब मानते मिस्त्री मानी टीफिन खाली तो मुड़ी खाइबे आम नंबर वन स्टैंडर्ड रोसे घरे देखिपारे दीटा चूली गोटे चूली बर्तमान रोसे चलती जो चूली से सबुदे रोसे हुए मानते जो चूलीटा हूँ संजूर एक संजूर हाँ सबुदिन तुम बस ना चूली गुंड पाखे तो ये चूलीटा संजूर आउ गोटे चूली बौर ना से बौर आ संजूर समस्त मिसामुसी फेटा फुटी ना हाँ मुझे कतरे कतरे आसे से चूलीटा हूँ यहीटा यहाँ जब मुड़ी भजा भजी हुए चावल बुला बुला यूज हुए हाँ धान सीझा देख तुम मन अच्छे हाँ तुम दीज तुम मिसामुसी से चूलीटा ए ए ए चूलीटा तुमर बारणा बोर चारणा तोर चारणा तो मोर बाबा चूली रु भाग ना मोर चूली रु भाग ना तो ये तरकारी रोसे हम आरंभ हो गला चीनी पड़ी था कलर पर छड़ा हम पियाज एबे देखिबा रोसे घर स्टैंडर्ड नंबर टू एटा देखिपारे ये स्टैंडर्ड नंबर टू जे कि यार ना एक्चुअली स्टैंडर्ड नंबर वन हबार थिला
ତାଠୁଟା ଟିକେ ବେଟର। ଆଉ ଆମର ଗୋଟିଏ ସାଇକେଲ ଅଛି, ସାଇକେଲ ପଦାରେ ଛିଡ଼ା ହେଇଛି, ପଦାରେ ମାନେ ବାହାରେ, ତାପରେ ଭିତରକୁ ଯିବା। ବାଇକ୍ ତ ଗୋଟେ ଅଛି ଆପଣମାନେ ଜାଣନ୍ତି, ଇଏ ବି ଭିତରେ ଛିଡ଼ା ହେଇଛି। ଆଉ ଏହା ଭିତରେ କିନ୍ତୁ ଚୁଲି ନାହିଁ, ଦେଖନ୍ତୁ ଏହା ଭିତରେ ଅଛି ଗ୍ୟାସ୍ ଚୁଲା। ଆଉ ଏବେ ଆମର ଆଳୁଦମ କଷା ହେଇଗଲାଣି, ଏଇଟା କଷା ତ ହଁ ପୁରା ଫାଣ୍ଟାଷ୍ଟିକ ଆଳୁଦମ କଷା ହେଇଯାଇଛି। ଗୋଟେ କାମ କର, ପାଣି ଢାଳିବା ପୂର୍ବରୁ ଆଗ ମୋ ପାଇଁ ଅଳ୍ପ କାଢ଼ିକି ରଖ, କେଉଁ ଗୋଟେ ଗିନା କାଢ଼ିକି ରଖ। ହଁ ତରକାରୀ ବି ଖାଇବ, କଷା ବି ଖାଇବ। ଆଉ ତରକାରୀ ଖାଇବାର, ତରକାରୀର ମଜା ଗୋଟେ ଅଲଗା, କଷାର ମଜା ଗୋଟେ ଅଲଗା। ହଁ ଖାଲି ମୋ ପାଇଁ କାଢ଼ିବ, ତମେ ଖାଇବନି ନା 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 ନା। ତ ହେଇଗଲା ମୋ ପାଇଁ ବି ଅଳ୍ପ କଢ଼ା ହେଇଗଲା କଷା, ତାପରେ ଢାଳି ଦିଆଗଲା ପାଣି, ଏବେ ହେଇଯିବ ଝୋଳ। ଆଉ ସାଙ୍ଗମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆଜି ଖରାବେଳେ ଆମ ଘରକୁ ସମସ୍ତେ ଭୋଜି ଖାଇବାକୁ ଆସିବେ, କାହିଁକିନା ଆମ ଖରାବେଳେ ଆଜି ଆମର ବାଉଲ ମାଛ ଝୋଳ ହେବ। କିନ୍ତୁ ଆସିଲା ବେଳେ ଗୋଟେ କଥା, ଆସିଲା ବେଳେ ସମସ୍ତେ ପେଟ ପୁରା ଖାଇକିରି ଆସିଥିବା ଦରକାର, କାହିଁକିନା ମାଛଟା ବହୁତ ଛୋଟ, ତେଣୁ ଆମ ସମସ୍ତଙ୍କୁ ଆମ ପରିବାରକୁ କୁଳିବନି, ତେଣୁ ଆପଣମାନେ ଖାଇକିରି ଉଲ୍ଟା ଆଉ ଗୋଟେ ଗୋଟେ ମାଛ ଧରିକି ଆସିଥିବେ। ତ ମଜା କରୁଥିଲି, ବୋଧେ ଆଳୁଦମ ଥଣ୍ଡା ହେଇଯିବନି, ଚାଲନ୍ତୁ ଆଗ ମୁଢ଼ି ଦୁଇଟା ବାଡ଼େଇ ଦେବା, ପ୍ରବଳ ଭୋକ ଲାଗିଲାଣି। ତ ଏଠି ବାରଣ୍ଡାରେ ସଞ୍ଜୁ ଖାଇବା ପାଇଁ ବସିଗଲେଣି ବୋଧେ, ବୋଲେ ମୁଁ ଆସୁନୁ ଆସୁନୁ ବସିଗଲେଣି ଖାଇବା। ଆଉ ଆଳୁଦମ ଏତିକି ଅଛି, ଆସୁ ସରିଗଲା, ଭୋକେ ସବୁ ଖାଇସାରିଲେଣି ଯେଉଁମାନେ କାମ କରୁଛନ୍ତି, ଆଉ ଅଳ୍ପ ଅଛି, ଯେତିକି ବି ଅଛି ଏତିକି ଆହୁରି ଦଶ ଜଣ ଖାଇବେ, ତମେ ଏକା ଖାଇଦେବ, ନିଅ ମାଛ ନିଅ ମାଛ ଦେବ। ବୋଉ କାହିଁ ତ ବୋଉ ଚୁଲି ମୁଣ୍ଡରେ ଅଛି, ଯିବା ବୋଉକୁ ଦେଇଦେବା, ତାପରେ ମୁଢ଼ି ବାଡ଼େଇଦେବା। ହଁ ତୁ ପନିକି ଧରିକି ବୋଇଛୁ, ମୁଁ କ'ଣ ମାଛ ନେଇଯାଇ ବୋଲି ଜାଣିଥିଲି ନା କ'ଣ। ଏବେ ଖାଇବା ଆଳୁଦମ ଭୁଜା, ମୋର ଏଇଟା ଗୁଳି ଦିଅ, ଆଳୁଦମ ଭୁଜା ମୋର କଷା କାହିଁ ଗଲା, କଷା ଅଛି ମୋର, କଷା ଅଛି ହଁ ମୋର, ଆଳୁ କଷା ବି ଅଛି, ଆଉ ତା ସହିତ କାକୁଡ଼ି, ଗରମରେ କାକୁଡ଼ି ଟିକେ ଭଲ ଲାଗିବ, ଆଳୁଦମଟା ଗରମ ହବ ନା, ଗରମ ନାହିଁ ଫାଷ୍ଟ ଗୁଣ୍ଡଟା ତମେ ଖୋଜ ଭଲ ଲାଗିବ। ଏବେ ମୁଢ଼ି ଖିଆ ସରିଲା, ଏବେ ମାଛ ଭଜା ଚାଲିଛି, ମାଛ ବି ଭଜା ହେଇଗଲା ନା କ'ଣ, ଏତେ ଫାଷ୍ଟ ବୋଉ ଖାଇବ, ପଖାଳ ଖାଇବ, ହଁ ଏବେ ମୁଢ଼ି ଖାଇଲା, ଦେଖ ବୋ ଦେଖ ଏବେ ମୁଢ଼ି ଖାଇଲା, ଆବେଳେ ତୋ ସାଙ୍ଗରେ ପଖାଳ ଖାଇବ ମାଛ ଦେଖିକି। ହଁ ଦେଖନ୍ତୁ ସାଙ୍ଗମାନେ, ଜଣେ ଛୁଆ ଏବେ ଏଇ କିଛି ସମୟ ପୂର୍ବରୁ ମୁଢ଼ି ଖାଇସାରିକି ପୁଣି ମାଛ ଲୋଭରେ ପୁଣି ବୋଉଠୁ ପଖାଳ ଖାଉଛି, ଖାଲି ସିଏ ଏକା ନୁହେଁ, ମୁଁ ବି ଟିକେ ଲୋଭିଆ, ମୁଁ ବି ଗୋଟେ ଖାଇଦେବି। ମୁଁ ଖାଲି ମାଛ ଖାଇଥାନ୍ତି ମାଗିଥିଲି, ଯେ ମତେ ଦେଲା ନାହିଁ, ପଖାଳ ସାଥିରେ ମିଳିବ ଟିକେ ଖାଇଦେବା, ମତେ ଲୋଭିଆ କହିଲେ କିଏ ଲୋଭିଆ ଦେବ। ଆଚ୍ଛା ମାନେ ଆମର ଏ ଘରରେ ଆଉ ଗୋଟେ ଫ୍ୟାସିଲିଟି ଅଛି, ଯେଉଁଟାକି ଆପଣମାନଙ୍କ ଘରେ ନାଦୁ ନଥିବ, ସେ ଫ୍ୟାସିଲିଟି ମାନେ ଆପଣମାନଙ୍କ ଘରର ଘର ଅଛି ମାନେ ଛାତ ତ ନିଶ୍ଚୟ ଥିବ, ଆଉ ସେ ଛାତ ଉପରକୁ ନିଶ୍ଚୟ ଯାଉଥିବେ, ସେ ଛାତ ଉପରକୁ ଗଲାବେଳେ କେଉଁଥିରେ ଯାଆନ୍ତି, ସିଡ଼ିରେ, ଯେଉଁଟାକି ଆପଣଙ୍କର ଅଛି ହେଲେ ଆମର ନାହିଁ, ଆମର ଘର ଅଛି ଛାତ ଅଛି ହେଲେ ଘର ଛାତର ସିଡ଼ି ନାହିଁ, ମାନେ ଛାତ ଉପରେ ଯିବା ପାଇଁ ସିଡ଼ି ନାହିଁ। ଲାଗୁଛି ଏ କାକୁଡ଼ି ମଞ୍ଚା ତଳେ କି ବସିଛି ବୋଲି, ଏ ବୋଉ ବସିଛି, ଏ ସଞ୍ଜୁ ଏ ବୋଉ ଏଠି ବସି ବସି କାକୁଡ଼ି ଦେଖ ଲୁଚି ଲୁଚି ଖାଇଯାଉଛି, ହଁ ଆ ଦେଖ ଚୁପେ ଚୁପ୍ ବସିଛି, କାହାକୁ କିଛି କହୁନି, ମୁଁ କିଏ ବହିଛି କିଏ ଏଠି ବସିଛି ବୋଲି ପଚାରିଲା ବେଳକୁ କିଛି କହୁନି, ଦେଖିବ ଆସ କ'ଣ ଖାଉଥିଲୁ ଏଠି, ତୁ ଦେଖିଲେ ହବନି, ଏ ମୋ ମୋ ମୋଠୁ ଗୋଟେ ବୁଦ୍ଧି ନବୁ, ମଞ୍ଚା ତଳେ ଆସିକି ବସିବୁ, ବଙ୍କି ତୁଳିବୁ ନାହିଁ, କାକୁଡ଼ି ତୁଳିବୁନି, ସେଇଥିରୁ ସେଇଥିରୁ ଖାଇଦେବୁ, କୋଉଟା ଏଇଟା ହେଇନାହିଁ, ଆହୁରି ଛୋଟ ଆହୁରି ବଡ଼ ହବ, ଆହୁରି ବଡ଼ ହବ। ତ କାକୁଡ଼ି କାକୁଡ଼ି ଆମର ଖିଆ ହେଉଛି କମ୍ ସାଙ୍ଗମାନେ, ବିକ୍ରି ହେଇଯାଉଛି ବେଶୀ, ପଚିଶଟା ଆଜ୍ଞା ବସି ବସିକି ଗଣୁଥିଲା, ଏ ବସି ବସିକି ଗଣୁଥିଲା ନା, ତୁ ପଚିଶଟା ମାନେ ଆହୁରି କେଉଁଠି ଲୁଚିଲାଚିକି ରହିଯାଇଥିବୁ। ତ ଏବେ ତରକାରୀ ସବୁ ରେଡ଼ି ହେଇଗଲାଣି, ଏବେ କାହା ପାଇଁ ବଢ଼ା ହେଉଛି କି, ବାପା ଖାଇବା ପାଇଁ ବସିଗଲେଣି, ବାପାଙ୍କ ପାଇଁ ବଢ଼ା ହେଉଛି। ଆଜି ବେଶୀ ନୁହେଁ, ଦୁଇ ପ୍ରକାର ଆଇଟମ୍ ହେଇଛି, ଦେଖିପାରୁଥିବେ କ'ଣ କ'ଣ, ଏଇ ଆଇଟମ୍ର ନାଁ କ'ଣ, ଆଳୁ ବିଲାତି ସୋରିଷ ଦେଇ, ତାହେଲେ ଏଇଟା ମାଛ ବେସର,
ସୋରିଷ ଦେଇକି ହେଲେ ପୁରା ବେସର କହନ୍ତି। ତାପରେ ଏଇ ଆଇଟମଟା ମାଛ ମୁଣ୍ଡ ମାଛ ଅନ୍ତ ଆଳୁ ଜହ୍ନି ଯୁଗାଡୁଥିଲ ଦେଖିଥିଲି ଏଇଟା ଗୋଟେ ଘାଣ୍ଟ ହେଇଛି ନା କିନ୍ତୁ ଏ ଦୁଇଟା ଆଇଟମ୍ ଭିତରୁ ସାଙ୍ଗମାନେ ଏଇ ଆଇଟମ୍ଟା ହିଁ ବେଶୀ ଭଲ ଲାଗିବ ଘାଣ୍ଟ ଆଇଟମ୍ ମାଛ ମୁଣ୍ଡ ଆଉ ମାଛ ଅନ୍ତ ଦେଇକିରି ଘାଣ୍ଟ ହେଇଛି ମୋତେ ସେଇ ତରକାରୀ ଭଲ ଲାଗେ। ତ ସାଙ୍ଗମାନେ ଏବେ ବାପା ଆଉ ବୋଉ ଖାଇସାରିଲେଣି ଆଉ ସାଇ ସାଇ ହଁ ସାଇ ତ ଅଙ୍ଗନବାଡ଼ିରୁ ଖାଇ ଆସିଥିଲା ଖାଇ ଆସିକି ସେ ଶୋଇଗଲାଣି। ତ ଏବେ ଆମେ ଦୁଇ ଜଣ ଖାଇବୁ ପ୍ରଥମେ ଚାଖିଦେବା କେଉଁ ତରକାରୀଟା କେମିତିଆ ହେଇଛି ମୋତେ ତ କିନ୍ତୁ ମୁଁ ଯେମିତିଆ କହୁଥିଲି ପସନ୍ଦ ଏ ଘାଟଟା ହିଁ ଭଲ ଲାଗିବ ପୁରା ଜବରଦସ୍ତ ହେଇଛି ଘାଣ୍ଟଟା ମାଛ ଅନ୍ତ ଘାଣ୍ଟ ଯିଏ ଖାଇଛି ସେ ଜାଣିଛି କେମିତିଆ ଲାଗେ ଆଉ ଶୁଖିଲା ଭାତ ତ ଖାଇ ହେବନି ତା ସାଙ୍ଗରେ ଗୋଟେ ଝୋଳ ଇଏ ବି ତା ହିସାବରେ ଠିକ୍ ଅଛି କିନ୍ତୁ ମୋତେ ସବୁଠୁ ଏଇଟା ଭଲ ଲାଗୁଛି। ତ ସାଙ୍ଗମାନେ ଆଉ ବେଶୀ ଲମ୍ବେଇବାନି ଭିଡ଼ିଓଟା ଏଇଠି ରଖିବା ଆମେ ତ ଏବେ ଖାଇନେବା ଆପଣମାନେ କମେଣ୍ଟ କରିବେ କି ଆଜିର ଭିଡ଼ିଓ ଆଉ ଆମ ଘର ମାନେ ଖାସ୍ କରିକି ଆମ ଘର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ବହୁତ ଖରାପ ଲାଗୁଥିବ କାହିଁକିନା ଆମର ସେତେ ସୁନ୍ଦର ଘର ନୁହଁ। ତ ଯାହା ବି ହେଉ ଆମକୁ ତ ବହୁତ ସୁନ୍ଦର ଲାଗେ। ତ ଆଜି ପାଇଁ ଏତିକି ସାଙ୍ଗମାନେ ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ ସେ ପର୍ଯ୍ୟନ୍ତ ରହୁଛୁ ବାଏ ବାଏ।